କରୋନାଠୁ ବଳିଗଲା କ୍ୱାରେଣ୍ଟାଇନ୍ କଷ୍ଟ। ଲଞ୍ଚ ମିଳୁଛି ଅପରାହ୍ନ 4:30। ସ୍ୱଚ୍ଛତାକୁ ନେଇ ମଧ୍ୟ ସଙ୍ଗୀନ ଆରମ୍ଭ। ରାୟଗଡ଼ା ବିଷମ କଟକରୁ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ବିଷମ କଟକ ଗୌଡ଼ସାହି ପାଖରେ ଥିବା କୋଭିଡ ସେଣ୍ଟର ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଛୋଟ ଛୁଆଠୁ ବୁଢ଼ା ଯାଏ ସମସ୍ତେ କେମିତି ଖାଇବା ପାଇଁ ହଟହଟା ହେଉଛନ୍ତି। ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ। ଖାଲି ଏହି ଗୋଟିଏ ଘଟଣା ନୁହେଁ, ନାନିର ଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଲୋକଙ୍କ ଏହି ଅସୁବିଧାକୁ ନା ଶୁଣୁଛନ୍ତି କର୍ମଚାରୀ ନା ଦେଖୁଛି ପ୍ରଶାସନ। ସ୍ୱଚ୍ଛତା କଥା ନ କହିବା ଭଲ। କେଉଁଠି ପାଣି ଆସୁନାହିଁ ତ ଆଉ କେଉଁଠି ପାଣି ଚୋକ୍ ହେଉଛି। ଝାଡୁ ନାହିଁ କିଛି ନାହିଁ। ସେ ରୁମ ରେ ଭଲ ଥିବା ଲୋକ ପେସେଣ୍ଟ ଗ୍ୟାରେଣ୍ଟି ଆମେ ଭିଡିଓ ରଖିଲା ନାହିଁ ଘରେ। 4 ବର୍ଷର ପିଲା ତାକୁ ବି କୁହା ହେଲା କଣ ସିରପ ଥିଲେ ଦିଅନ୍ତୁ ହେଉଛି। ସମ୍ବଲପୁରର କୋଭିଡ କେୟାର ସେଣ୍ଟର ଦୃଶ୍ୟ। ଏଠି ରୋଗୀଙ୍କୁ ମିଳୁନାହିଁ ଖାଦ୍ୟ କି ପାଣି। ଏବେ ପର୍ଯ୍ୟନ୍ତ ମଧ୍ୟ ରୋଗୀଙ୍କୁ ବେଡ୍ ମିଳିନଥିବା ଅଭିଯୋଗ ହୋଇଛି। ସ୍ୱାବ ଟେଷ୍ଟରୁ କରୋନା ପଜିଟିଭ୍ ଆସିଲେ ସଙ୍ଗେ ସଙ୍ଗେ କୋଭିଡ କେୟାର ସେଣ୍ଟରକୁ ନିଆଯାଉଛି। ହେଲେ ସେଠାରେ ରୋଗୀ ଆମ୍ବୁଲାନ୍ସରୁ ଓହ୍ଲାଇବା ପରେ ଅବସ୍ଥା ସାଙ୍ଘାତିକ। ରୋଗୀଙ୍କୁ ନା ମିଳୁଛି ବେଡ୍, ନା ମିଳୁଛି ଖାଦ୍ୟ ଓ ପାଣି। ସକାଳ 8:00ରୁ ପହଞ୍ଚିଥିବା ଏହି ରୋଗୀମାନଙ୍କୁ ସନ୍ଧ୍ୟା ଯାଏ ପ୍ରଶାସନ ପକ୍ଷରୁ ବେଡ୍ କି ଖାଦ୍ୟ କିଛି ବି ମିଳିନଥିବା ଅଭିଯୋଗ ହୋଇଛି। ଆପଣଙ୍କୁ ଆଣିକି ଆସିଲେ ଖାଇବା ପିଇବା ପାଣି ଫାଣି କିଛି ଆପଣଙ୍କୁ ଦେଇନାହାନ୍ତି? ରୁମ୍ ବି ଦେଇନାହାନ୍ତି ଆପଣଙ୍କୁ? ପୁରୀ ନିମାପଡ଼ାରୁ ମଧ୍ୟ କ୍ୱାରେଣ୍ଟାଇନ୍ ଅବ୍ୟବସ୍ଥାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଠି ବି ଲୋକଙ୍କ ସମାନ ଅଭିଯୋଗ, ସଠିକ୍ ସମୟରେ ମିଳୁନି ଖାଦ୍ୟ, ଯାହାକୁ ନେଇ ହଇରାଣରେ ପଡ଼ୁଛନ୍ତି କୁନି କୁନି ପିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଏକାଧିକ ଅଭିଯୋଗ ଆସିଥିଲେ ମଧ୍ୟ ସତର୍କ ହେଉନାହାନ୍ତି ସରକାର। କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ, ଯେଉଁଥିପାଇଁ କ୍ୱାରେଣ୍ଟାଇନ୍ ଅବହେଳାର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ ଅଟେନ୍।